ଆମର ଗତ 4/3/2026 ତାରିଖରେ ବାଲେଶ୍ୱର ଟାଉନରେ ଦୁର୍ଗା ମଣ୍ଡପ ଆକତପୁର ପାଖରେ ଗୋଟେ ଗଣ୍ଡଗୋଳ ହେଇଥିଲା। ତ ସେଇ ଗଣ୍ଡଗୋଳରେ ଗୋଟେ ହାର୍ଡ଼କୋର କ୍ରିମିନାଲ୍ ଅଛି, ତା ନାଁ ହେଉଛି ଛୋଟୁ ଓରଫ କ୍ଷିତୀଶ କୁମାର ଦାସ। ସେ ତା'ର ସହଯୋଗୀମାନଙ୍କ ସହିତ ମିଶି ଗୋଟେ ସୁରଜ କୁମାର ବେହେରା ବୋଲି ଗୋଟେ ପିଲାକୁ ମରଣାନ୍ତକ ଆକ୍ରମଣ କରିଥିଲା, ଯିଏକି ପରବର୍ତ୍ତୀ ସମୟରେ ସେଦିନ ଡେଥ୍ କରିଯାଇଥିଲା। ତ ସେଥିରେ ଆମର ଟୋଟାଲ୍ 2 ଜଣ ସାବାଳକ ଆଉ 5 ଜଣ ନାବାଳକଙ୍କୁ ଗିରଫ କରାହେଇଛି। ତ ସେଥିପାଇଁ ତାର ଯେଉଁ ମାରିଥିବା ୱିପନ୍ ଅଫ୍ ଅଫେନ୍ସ, ସେଇଟା ଜବତ କରାହେଇଛି। ଏଇ ଯେଉଁ ପିଲାକୁ ହତ୍ୟା କରାଗଲା, ସୁରଜ ବେହେରା, ସେ ତାଙ୍କ ସାଙ୍ଗମାନଙ୍କ ସହିତ ସେଇଠି ହୋଲି ଖେଳୁଥିଲେ। ତ ଏଇ ଯେଉଁ କଲପ୍ରିଟଟା, ସିଏ ଆଗରୁ ବଦମାସଟା, ତାଙ୍କର ପୂର୍ବ ଶତ୍ରୁତା ଥିଲା। ସେ ସମସ୍ତଙ୍କ ତ ଲାଗେ ଛୋଟୁ। ତ ଛୋଟୁ କ'ଣ କରିଛି, ତାର ସାଙ୍ଗମାନଙ୍କ ସହିତ ସେଇପଟେ ବୁଲି ବୁଲି ଚକ୍କର କାଟିଛି ଆଉ ତାଙ୍କୁ ଇନଷ୍ଟିଗେଟ୍ କରିଛି। ତ ଏମାନେ ତାକୁ ଯେହେତୁ ବିରୋଧ କରିଛନ୍ତି, ସେ ସେତେବେଳେ ତାର ସାଙ୍ଗମାନଙ୍କ ଧରି ଏଇ ସୁରଜକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ବର୍ତ୍ତମାନ 5 ଜଣ ନାବାଳିକ ଆଉ 2 ଜଣ ସାବାଳିକ, ଯାହାଙ୍କର ସମ୍ପୃକ୍ତି ଥିଲା, ସମସ୍ତଙ୍କୁ ଡିଟେନ୍ କରାହେଇଛି। ନାବାଳିକମାନଙ୍କୁ ଆଉ ସାବାଳିକମାନଙ୍କୁ ଗିରଫ କରାହେଇଛି। ତାଙ୍କୁ କୋର୍ଟ ଫରୱାର୍ଡ଼ କରାହେବ। ସେଇଟା ଭେରିଫିକେସନ୍ ହେଉଛି, ଭେରିଫିକେସନ୍ ପରେ ଜଣେଇବୁ।